ସାର୍ ସାର୍ ନମସ୍କାର। ଆମ କାଉଁରିପଡ଼ା ଗାଁ ତରଫରୁ ଆପଣ ଏଠି ଆସିଥିବାରୁ ଆମେ ବହୁତ ବହୁତ କୃତଜ୍ଞ। ଆମେ ଭାବିନଥିଲୁ ଯେ ଆପଣ ଆଜି ଆସିପାରିବେ ବୋଲି। ଏତେ ବ୍ୟସ୍ତତା ଭିତରେ ଆପଣ ଆସିଛନ୍ତି, ଆମେ ବହୁତ ଖୁସି। ଆଉ ଆପଣ ତ ଦେଖୁଛନ୍ତି ଏଠି ଆମେ ଗୋଟେ ପ୍ରକାର ଇନିସିଏଟିଭ୍ ନେଇଛୁ, ଛୁଆଙ୍କୁ କେମିତି ଟିକେ ତାଙ୍କର ସେଲ୍ଫ କନଫିଡେନ୍ସ ବଢ଼ିବ, ତାଙ୍କର କେମିତି ଟିକେ ସାହସ ବଢ଼ୁ, ପର୍ସନାଲିଟି ବଢ଼ୁ, ସେଥିପାଇଁ କରିଛୁ। ତ ଆପଣ ଏଇ ଅଳ୍ପ ସମୟ ଭିତରେ ଯାହା ବି ଦେଖିଲେ ଆପଣଙ୍କୁ କେମିତି ଲାଗୁଛି? ଯେମିତି ଆପଣ ଆରମ୍ଭ କରିବା ପୂର୍ବରୁ ଏଇ ଇଣ୍ଟରଭ୍ୟୁ ଯେମିତି କହିଲେ ଆପଣ ଖୁସି ଲାଗୁଛି, ମୋତେ ତାଠାରୁ ବେଶୀ ଖୁସି ଲାଗୁଛି। ମୁଁ କେବଳ ଶୁଣିଥିଲି ଆପଣଙ୍କ ଠାରୁ, କିନ୍ତୁ ଆଜି ନିଜେ ଆସିକି ମୁଁ ଏବଂ ଆମର DSO ସାର୍ ବି ମଧ୍ୟ ଅନୁରୋଧ ରକ୍ଷା କରି ଆସିଛନ୍ତି। ଆଜ୍ଞା, ତ ଏଇଟା ଦେଖିକି ବହୁତ ଖୁସି ଲାଗିଲା। ସାର୍ ପିଲାମାନେ ଏଠାରେ ନିଃଶୁଳ୍କ ଯେଉଁ ଆପଣ ତାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ବିଭିନ୍ନ ଯେମିତି ଆମେ କଥା ହେଉଥିଲୁ, ଆମର ଲୋକକଳା ଆମର ପରିଚୟ, ସେଇ ଲୋକକଳାକୁ ଆହୁରି ପ୍ରଚାର ପ୍ରସାର ଏବଂ ତାକୁ ପରପିଢ଼ି ଯାଏଁ ଉଦ୍ଦିଷ୍ଟ ରଖିବା ପାଇଁ ଆପଣଙ୍କର ପ୍ରୟାସକୁ ମୁଁ ସାଧୁବାଦ ଜଣାଉଛି। ଏବଂ ଆଗାମୀ ଦିନରେ ମଧ୍ୟ ଏହାର କିଭଳି ଭାବେ ସଫଳତାର ସିଡ଼ି ଚଢ଼ିବେ, ପିଲାମାନେ ସେ ଯେଉଁ ଉତ୍କର୍ଷତା ହାସଲ କରିବେ, ସେଥିପାଇଁ ମୁଁ ସେମାନଙ୍କୁ ଶୁଭେଚ୍ଛା। ଗୋଟେ ଲଗାତାର ଗୋଟେ ପ୍ରୋସେସ୍ ସାର୍ ଆମେ କରିବା ପାଇଁ ଚାହୁଁଛୁ। ପ୍ରତ୍ୟେକ ବର୍ଷ କିଛି ତ ପିଲା ଆମର ଏଠି ଉପକାର ପାଆନ୍ତି। ପ୍ରଶାସନ ତରଫରୁ ବି ମଧ୍ୟ ଆପଣଙ୍କୁ ସହଯୋଗ ମିଳୁଛି। ସବୁ ପ୍ରକାର ସହଯୋଗ ମିଳୁଛି। ଆହୁରି ଲାଇନ୍ ଅପ୍ କରିବାକୁ ପଡ଼ିବ, କିନ୍ତୁ ଏବେ ଯାହା ବି ପ୍ରଶାସନ ତରଫରୁ ମିଳୁଛି, ଆହୁରି ଆଗାମୀ ଦିନରେ ମୁଁ ଆଶା କରୁଛି ଆପଣଙ୍କ କାର୍ଯ୍ୟ ଦେଖି ନିଶ୍ଚିନ୍ତ ଭାବରେ ଆହୁରି ମଧ୍ୟ ଅନେକ ସହଯୋଗ ମିଳିବ। ସାର୍ ଆମର ଇଏ ହେଉଛନ୍ତି ମାନନୀୟ ସାର୍ଥକ ଅଭିନନ୍ଦନ ରାୟ। ସିଏ ଆମର ଅଛନ୍ତି DIPRO କେଉଁଝର ଡିଷ୍ଟ୍ରିକ୍ଟ। ଆଉ ଇଜ୍ ଏ ଗୁଡ୍ ପର୍ସନ୍। ସିଏ ଆମର କଥା ମାନିକି ଆସିଛନ୍ତି, ସବୁବେଳେ ଆମକୁ ସହଯୋଗ କରୁଛନ୍ତି। ପୁରା ଆଡ଼ମିନିଷ୍ଟ୍ରେସନ୍ ହିଁ ସବୁବେଳେ ସହଯୋଗ କରିବାକୁ ଆଡ଼ମିନିଷ୍ଟ୍ରେସନ୍ ଭିତରୁ, କାହିଁକିନା ବୋଧେ ଆମର କିଛି ଏମିତି କିଛି କରୁଛୁ ଯେଉଁଟା ତାଙ୍କୁ ଭଲ ଲାଗୁଛି। ଧନ୍ୟବାଦ, ନମସ୍କାର।